ନାଇଁ ନାଇଁ ଟିକେ ଆଜ୍ଞା ଟିକେ ସାଇଡ୍ ହେଇଯାଆନ୍ତୁ ଆଡୁ ବାହାର ପଡ଼ବା ନିଶା ହେଇଯିବ ସାପକୁ ଘଣ୍ଟେଇବ ଖାଇବାକୁ ଏପଟୁ ଏପଟକୁ ପଳେଇ ଆସିଲା ଏପଟୁ ପଳେଇ ଆସିଲା ଏ ଆଗକୁ ପଳେଇ ଆସିଲା ନାଇଁ ପୁରା ମୁଡ଼ି ହେଉଛି ନାଇଁ ସେଟା କୋଳିଥିବା ଭଳିଆ ଦୋଷ ପିଲା ଯେ କିନ୍ତୁ ଧାମଣା ନେବା ଭଳିଆ ଫିଙ୍ଗୁଛି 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 ବିଷ ବିଷ ଫିଙ୍ଗୁଛି ଏ ବିଷ ବିଷ ରାଗର ଏଇଟା ହଁ ସାର୍ ରାଗରେ ଫିଙ୍ଗିବ ସାର୍ ସେ ହଁ ସାର୍ ଧରିଦେଲେ ସାର୍ ତାଙ୍କୁ ଦିଲ୍ଲୀପ ବସ୍ତା ଗୋଟେ ଆରେ ଆଉ ଭିଡିଓ କେତେ କରୁଛ କ'ଣ